ବାରୁଠିଙ୍କ ଡମ୍ପିଂ ୟାର୍ଡ ସମସ୍ୟାର କେବେ ହେବ ସମାଧାନ? ଆଲୋଚନା ପରେ ଆଲୋଚନା, ବୈଠକ ପରେ ବୈଠକ, ହେଲେ ଫିଟୁ ନାହିଁ ବାଟ। କେବେ ଘଟିବ ଏହାର ଅନ୍ତ? ଉତ୍ତର ନାହିଁ କାହା ପାଖରେ। ଭୁବନେଶ୍ୱର ଦାରୁଠିଙ୍କ ଡମ୍ପିଂ ବିବାଦର ହୋଇପାରୁନାହିଁ ସମାଧାନ। ଗୋଟିଏ ମାସରେ ଦୁଇ ଦୁଇଥର ବୈଠକ ବସିଥିଲେ ବି ଆରମ୍ଭ ହୋଇପାରୁନି କାମ। ଏନେଇ ଆଜି ମୁହଁ ଖୋଲିଛନ୍ତି ଦାରୁଠିଙ୍କ ସରପଞ୍ଚ। ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ହେଁ, କୌଣସି ପ୍ରତିଶ୍ରୁତି ପାଳନ କରିପାରୁନି ବିଏମ୍ସି, ଯେଉଁଥିପାଇଁ ବିଏମ୍ସି ଉପରେ ଦାରୁଠିଙ୍କବାସୀ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ନଗର ଉନ୍ନୟନ ବିଭାଗ ବା ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ସ୍ଥାୟୀ ସମାଧାନ ବାଟ କରନ୍ତୁ। ସ୍ଥାୟୀ ସମାଧାନର ବାଟ ନ ବାହାରିବା ପର୍ଯ୍ୟନ୍ତ ଅଳିଆ ସେଠାରେ ପଡ଼ିବା ବନ୍ଦ ରହିବ ବୋଲି ସେ କହିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛି ତ ପାଳନ କରିନାହାନ୍ତି, ତେଣୁକରି ସେଥିପାଇଁ ବର୍ତ୍ତମାନ ଦାରୁଠିଙ୍କ ଗ୍ରାମବାସୀ ତାଙ୍କ ବିଶ୍ୱାସକୁ ନେଉନାହାନ୍ତି। ଆମେ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଡିମାଣ୍ଡ ରହୁଛି ଯେ ଏ ବିଷୟରେ ଯଦି ସରକାର ହସ୍ତକ୍ଷେପ କରି ତୁରନ୍ତ ପଦକ୍ଷେପ ନିଅନ୍ତେ ତାହେଲେ ଗ୍ରାମବାସୀମାନେ କିଛି ନିଷ୍କର୍ଷ ନିର୍ଯ୍ୟାସ ବାହାରିପାରିବ ଏବଂ ଆଲୋଚନା କଲାପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ପ୍ରଥମ ଥର ପାଇଁ ବିଏମ୍ସି ଗାଁକୁ ଯାଇ ଲୋକଙ୍କୁ ପୁରା ପ୍ରୋଜେକ୍ଟର ବ୍ଲୁ ପ୍ରିଣ୍ଟ ଯାହା ରହିଛି ବୁଝାଇଛି। 9 ମାସ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳର କେମିତି ରୂପରେଖ ବଦଳିବ ତାର ମଧ୍ୟ ବାଟ ଫିଟାଯାଇଛି। ସେପ୍ଟେମ୍ବରରେ 200 ମେଟ୍ରିକ୍ ଟନ୍, ଅକ୍ଟୋବରରେ 50 କମି 150 ମେଟ୍ରିକ୍ ଟନ୍, ଏମିତି କମି କମି ଚାଲିବ। ବର୍ତ୍ତମାନ 32 ଏମ୍ସିସି ସେଣ୍ଟର କରାଯାଇଛି ସହର ଭିତରେ। ଦାରୁଠେଙ୍ଗରେ ବାୟୋ ମାଇନିଂ ହେବ, 3 ବର୍ଷରେ ସେଠାରେ ମାଟି ରିକ୍ଲିନ୍ ହେବ। ଏସବୁ ଜିନିଷର ପୁରା ସାଇଣ୍ଟିଫିକ୍ ହିସାବରେ କେମିତି ହେବ ସବୁ ଦାରୁଠେଙ୍ଗ ସରପଞ୍ଚଠୁ ଆରମ୍ଭ କରି ଜଟଣୀ ବିଧାୟକଙ୍କୁ ଜଣାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର। କମିଶନର ଆଉ ଆମର ମେୟର ବି ସେଇଟାରେ ବ୍ୟସ୍ତ ଅଛନ୍ତି, ଆଉ ତାଙ୍କେ ବି ଗୋଟେ ଆମେ ବି ଚେଷ୍ଟା କରୁଛୁ ଗୋଟେ କୁହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି, ଆଉ ଏଇଟା ତ ଦେଖିବୁ ଯାହେଲେ ଏଇ 2-3 ଦିନ ଭିତରେ ମୁଁ ଭାବୁଛି ତା ଆଗରୁ ବି ହେଇପାରେ ଯାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ। କି ଅଲରେଡ଼ି ଆମର ବାୟୋ ମାଇନିଂ କି ଯାହାଦ୍ୱାରା ସେଠି ଯେତିକି ଆଳିଆ ଅଛି ପର୍ ଡେ 2000 ମେଟ୍ରିକ୍ ଟନ୍ ଡେଲି ଆମେ ସେ ଆଳିଆକୁ ପ୍ରୋସେସ୍ କରିବୁ, ତାହାର ସବୁ ଜିନିଷ ଅଲଗା ହେବ, ପ୍ଲାଷ୍ଟିକ ଅଲଗା ହେବ, ମାଟି ଅଲଗା ହେବ, ଆଉ ସେ ଜମିନ ପୁରା 3 ବର୍ଷ ଭିତରେ ରିକ୍ଲେମ୍ ହେବ। ତ ଏ ଆମେ ତାଙ୍କୁ ପୁରା ବୁଝାଇ ଦେଲୁ। ତ ଫର୍ଷ୍ଟ ଟାଇମ୍ ପ୍ରଥମ ଥରେ ବିଏମ୍ସି ତରଫରୁ ଏମିତି ପୁରା ଫୁଲ୍ ପ୍ରୁଫ୍ ପ୍ଲାନ୍ ଯାଇଛି। ତ ମୁଁ ଆଶା ରଖୁଛି କି ଏ ପ୍ଲାନ୍ ଅନୁସାରେ ଆମେ କାମ କରିବୁ। ଦେଖିବାକୁ ବାକି ରହିଲା କେବେ ଦାରୁଠିଙ୍କ ସମସ୍ୟାର ସମାଧାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଦେବେନ୍ଦ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ସତରୂପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।